ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣ ରେସ୍ ସାଇଡ଼୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜ ରାଇଡ଼୍ ଥିଲା ଆମ କେଉଁଝର। ଆମେ ହେଉଛି ସକାଳୁ କାଲି ବାହାରି ପଳାଇଛୁ, ସକାଳୁ ସକାଳୁ 100 କିଲୋମିଟର ରାଇଡ଼୍ କରିଦେଲୁ। ଆଉ ହବ ଅଛି କେଉଁଝର ଅଛୁ, ଏଇଠୁ କେଉଁଝରରୁ ଆମେ ଯିବା କାଞ୍ଜାରି ଡ୍ୟାମ୍ ବୁଲିବାକୁ ଯିବା। କାଞ୍ଜାରି ଡ୍ୟାମ୍ ଏଇଠୁ 7 କିଲୋମିଟର ଅଛି, ଆମ ଜଙ୍ଗଲ ଭିତରେ ଦେଇକି ଯିବା କାଞ୍ଜାରି ଡ୍ୟାମ୍ ବୁଲିବାକୁ। ଚାଲନ୍ତୁ ଦେଖ କାଞ୍ଜାରି ଡ୍ୟାମ୍ ରାଇଡ଼୍। ଆଉ ସକାଳୁ ସବୁ ଉଠିକି ଶୋଇକି ଗୁଣା ଜଷ୍ଟ ଉଠିନି, କିଛି ଭଲ ଲାଗୁନି। ସକାଳୁ ସବୁ ମୁଭ ଧୋଇକି ଆମେ କାଞ୍ଜାରି ଡ୍ୟାମ୍ରେ ସକାଳୁ ଚଳୁ, ତା'ପରେ 9-10 ବେଳେ ଆମ ଘରକୁ ବାହାରିବା। ଆଉ ଚାଲନ୍ତୁ ଯିବା କାଞ୍ଜାରି ଡ୍ୟାମ୍ ରାଇଡ଼୍ କରିବା। ଫୁଲ୍ ଡିପ୍ ଫରେଷ୍ଟ ଭିତରେ ଆମେ ଯାଉଛୁ, ଗୋଟେ ପୁରା ଜକର ଯାଉ ଜଙ୍ଗଲ। ଆମେ 2 କିଲୋମିଟର ଜଙ୍ଗଲ ଆସିସାରିଲୁଣି। ପଛପଟେ ଯାଉଛୁ କାଞ୍ଜାରି ଡ୍ୟାମ୍ ଦେଖିବାକୁ, ପଛପଟେ ଯାଉଛୁ ସେ କାଞ୍ଜାରି ଡ୍ୟାମ୍ ଆଗରେ ଅଛି। ଏଇଟା କାଞ୍ଜାରି ଡ୍ୟାମ୍ ପୁରା ପାଣିଟା ଷ୍ଟକ୍ ହେଇଯାଉଛି, ଆମେ ଶେଖର ମୁଣ୍ଡକୁ ଯିବା କରେ ବୁଲିକି ଯାଉଛୁ, ପୁରା ଜଙ୍ଗଲ ଭିତରେ ପଶିକି ଯାଉଛୁ। ପାହାଡ଼ ମଝିରେ କାଞ୍ଜାରି ଡ୍ୟାମ୍ଟା, ଏକର ପାହାଡ଼ ଶେଖର ପାହାଡ଼ ଅଛି, ପୁରା ପାହାଡ଼ ମଝିରେ କାଞ୍ଜାରି ଡ୍ୟାମ୍ଟା ଅଛି। ସକାଳୁ ବାଇକ୍ରେ ବାହାରିଛୁ, ଫୁଟ୍ ପାଣିଟା ଦେଖ ରାସ୍ତା ଏକର ସାଙ୍ଗରେ ଯାଉଛୁ। ଶେଖର ଆପଣ ଏନ୍ଏଚ୍ ସାଇଡ଼୍ରେ ଥିଲା, ଆମେ ଏକର କେଉଁଝରରେ ଏକର ରୁଟ୍ରେ ଆମେ ଯାଇଛୁ। କାଞ୍ଜାରି ଡ୍ୟାମ୍ ପାଣିଟା ଫୁଲ୍ ଅଛି, ଆକାଶ ସହିତ ପାଣିଟା ପୁରା ମିଶିଯାଉଛି, ଆକାଶଟାକୁ ଧଳାକୁ ପାଣି ପୁରା ଧଳା ହେଉଛି। କାଞ୍ଜାରି ଡ୍ୟାମ୍ରେ ପହଞ୍ଚିଯାଇଛୁ, ଏଇଟା ହେଉଛି କାଞ୍ଜାରି ଡ୍ୟାମ୍। ଏକର ବୁଲିକି ଏକର ଯିବା କାଞ୍ଜାରି ଡ୍ୟାମ୍ ଦେଖିବାକୁ, ସେକେଣ୍ଡ ଗେଟ୍ରେ ଯାଇଛୁ, ଏକର ଫାଷ୍ଟ ଗେଟ୍ ଅଛି। ତଳ ପଟେ ରାସ୍ତା ହିଁ କରି ଯାଉଛି ପାଣି, ରାସ୍ତା କୁଆଡ଼େ ଯାଉଛି। ପୁରା ପାହାଡ଼ ସେଠି ଏଠି ଦେଖ, ପୁରା ପାହାଡ଼ ଦେଖ, ପୁରା ପାହାଡ଼ ମଝିଆ ମଝି କାଞ୍ଜାରି ଡ୍ୟାମ୍ରେ ପୁରା ପାହାଡ଼। କାଞ୍ଜାରି ରୋଡ଼ଟା ହିଁ ପୁରା ଖରାପ ଅଛି, ସେପରେ ହେଉଛି ଡ୍ୟାମ୍ଟା। ଘର ପୁରା ଫିଷ୍ଟ କରିବେ, ପୁରା ପ୍ଲେସ୍ ପୁରା ବଢ଼ିଆ ଅଛି, ଜଙ୍ଗଲଟା ଫିଷ୍ଟ ଫିଷ୍ଟ କରିବେ ବଢ଼ିଆ। ଏଇଟା କାଞ୍ଜାରି ଡ୍ୟାମ୍ଟା, ତଳେ ପୁରା ପାଣିଟା ଖୋଲା ହେଇନି, ପାଣିଟା ଖୋଲା ହେଇନି, ପୁରା ପାହାଡ଼ ପୁରା ଭଙ୍ଗା ହେଇ, ପୁରା ପଥର ପୁରା ପଡ଼ିଛି ପୁରା ତଳେ ଖର୍ଚ୍ଚ। ଚାଲନ୍ତୁ ଯିବା ତଳକୁ ଦେଖିବା କାଞ୍ଜାରି ଡ୍ୟାମ୍ ପାଣି କେତେଟା ଗେଟ୍ ଖୋଲା ହେଇଛି। ଗେଟ୍ଟା ପୁରା ଅଛି ହାଲକା ହାଲକା, ଗେଟ୍ ଏଇଟା ଖୋଲା ହେଲେ ଗେଟ୍ ଖୋଲା ହେଇନି, ଗେଟ୍ଟା ଦେଖନ୍ତୁ 7ଟା ଗେଟ୍ ଅଛି। ଏଇଟା ତଳକୁ ଗଲେ ଦେଖା ହବ ଭଲ କାଞ୍ଜାରି ଡ୍ୟାମ୍ଟା, ପୁରା ସାଇଡ଼୍ ଠାରୁ ପୁରା ଫୁଲ୍ ପଡ଼ିଛି।
ଦେଖନ୍ତୁ ପ୍ଲେସ୍ଟା ବଢ଼ିଆ ଦେଖାହେଉଛି ଦୂରରୁ। ଏଇଟା ଫୁଲ୍ ଡ୍ୟାମ୍ଟା ଟିକେ ଲମ୍ବା ଅଛି, ସାତଟା ଗେଟ୍, ଗେଟ୍ ଗୋଟେ ଗୋଟା ଖୋଲା ହେଲେ ପାଣି ବି ଏଠି ପାଣି ବି ବହୁତ ଅଛି। ସକାଳୁ ସକାଳୁ ପୁରା କାଞ୍ଜାରୀ ଡ୍ୟାମ୍ ବୁଲିବା ପଳେଇନୁ। ଏଇଟା ପୁରା କାଞ୍ଜାରୀ ଡ୍ୟାମ୍ଟା, ଏକ ପାଣିଟା ପୁରା ଷ୍ଟକ୍ ଅଛି, ଏକ ପୁରା ପାଣିଟା ଛାଡ଼ିଲେ ଯିବ କାଞ୍ଜାରୀ ଡ୍ୟାମ୍ରେ। ଦେଖନ୍ତୁ ତଳେ ବାପା ମୁଁ ଦେଖେଇଦେଲି କାଞ୍ଜାରୀ ଡ୍ୟାମ୍ଟା। ସକାଳୁ ଆଗକୁ ଯିବା ଦେଖିବା ଟିକେ କାଞ୍ଜାରୀ ଡ୍ୟାମ୍ଟା, ସେଇ ପାର୍କ ଭଳିଆ ହେଇଛି କ'ଣ ଦେଖାହେଉଛି, ସେଇଠି ଯିବା ଟିକେ ବୁଲି ଦେଖିବା। ଆଉ ପୁଣି ଏଠୁ ବୁଲିକି ଆଉ ଘରକୁ ବାହାରିବା ଆଜିର ବ୍ଲଗ୍। କେଉଁଝର ଥିଲୁ, ଏକର ହେଉଛି ଏଣ୍ଟ୍ରି ଥିଲା ଆପଣ କାଞ୍ଜାରୀ ଡ୍ୟାମ୍ ଆସିବାକୁ ଅଛି। ଆମେ ଏକରେ ପୁରା ବୁଲି ବୁଲି ଆଇନୁ, ଆଉ ଏକର କେଉଁଝରରୁ ପାଖ ହେଲା, ସେପାଇଁ ଏକର କେଉଁଝରରୁ ଆଜି ରହିଥିଲୁ, କେଉଁଝରରୁ ଏଇନା ଫେରିନୁ। ଏକର ପୁଣି ବୁଲିକି ଘରକୁ ବାହାରିକି ଯିବୁ। ଏଇଟା ଫୁଲ୍ କାଞ୍ଜାରୀ ଡ୍ୟାମ୍ଟା ଆପଣ ଦେଖାଉଛି, ଦେଖନ୍ତୁ।